ସ୍କୁଲ ଅବେନା 1 କିଲୋମିଟର କାର 2 କିଲୋମିଟର ଦୂରରେ ମେନ ଅଡ଼ା ତେ ଆର ଆବେନା ସାଇକେଲ ତେସିଂ ଖରାପ ହେଖେନା ଆପଣ ସ୍କୁଲ କାବେନ ସେନା ଆପଣ ଅଡ଼ାରେ ବେନ ମେନ ଯେତା ଇଁ ତେସିଂ ସ୍କୁଲ କାଇଁ ଇଁ ସାଇକେଲ ଖରାପ ହେଖେନା ଆର ଏନ ଜପାରେ ଯଦି ମୁଁ ହାଡ଼ା ମୋଡ଼ ଆୟମ ଥେତା ଜାଗାର ଖାନା ମେନ ଇତୁ ନ ବେନ ଓ ୟା ସାକି ଆଲେ ଦିଲ୍ଲୀ ମୁମ୍ବାଇ ସେନ ସେନ ତେଲେ ସେନ ଥାନ୍ତେ କେନା ନେ ଜାପାରେ ସ୍କୁଲଟା ମାନେ ସ୍କୁଲ କାମ ସେନ ଧାଡ଼ିଆ ଆର ସ୍କୁଲ ତିଆ ଘାତେ କୁଡ଼ି ମୁଁ ହିଜା ଖେନା ଆପଣ ବହି ଦି ଆର ଏନରେ ପାରେ ଯଦି ସାକିଂ କାର ହାଡ଼ାମହଳ ମୁଁ ମେନେ ଆଏ ମାନେ ଆର ନି ଅକୟ ଆପଣ କେନା ଆପଣ ଆଗେ ନି ଆଜ୍ଞା ଘାତେ କୁଡ଼ି ଓ ୟା ଆମ ବା କଳା ହନ ଆଏ ବା କୁଳି ହନ ଆପଣ ଚିରିକା ଆପଣ ସାଙ୍ଗ ହନ ଜେନା ମାନେ ମିଙ୍ଗା ଲେଖାନ ଜାଗାର ମୁଁ ଆର ଆପେନ ଯାତ୍ରା ଲେଲେବେନ ସେନା ଅଡ଼ାରେ ପଇସା ବି ଆସେ ଯେ ମାନେ ଅଡ଼ାରେ 100 ଟଙ୍କା କମ ଯେଦା ଆର 100 ଟଙ୍କା ବାର ନେସ୍କର ଟିକେଟ୍ ବି କାହା ହେଇଥାନା ଆପେନ କେନା ଆପେନ ମାନେ ତାକେ 500 ଟଙ୍କା ଦେ ଆଇଙ୍କାର ଯାତ୍ରା ଲେଲେ କାହିଁ 500 ଟଙ୍କାକେ ଦରକାର ଆର ଏନ୍ ଯେ ପାରେ ଯଦି ମୁଁ ହାଡ଼ା ମହଳ ମେନେ କାହିଁକିନା ମେନେ ଆଇତୁ ନା ବେନ ନିକେ 10 ଟଙ୍କା କାର 20 ଟଙ୍କା ମାଗିପେ ଆଲେ ପାରା 10 ଟଙ୍କା ଏଦିକେରେ ନାମନୁ ନାମନୁ ଲାଡ଼ୁଲେ ଜମଜା ଦେଖିନା ଆର ବ୍ୟାଗ ଭରାଉ କେତେ ଲାଡ଼ୁଲେ ଓଡ଼ା ଆଉ ଦେଖିନା ନି 500 ଟଙ୍କା ଏଇ ଦିଏ ନେସ୍କରଂ ବା ଆନ୍ଦି ଓଡ଼ାକ ଠିକ୍ ଜେନା ମାନେ କଳାହନ କୁଡ଼ିହନ ଫନ୍ତେକ ଜାଗାର ତେନା କାର ହନର ବାଡ଼ା ଡେଟିଂ ଚିକେନା ମାନେ ଏନ୍କା ବି ହୋଇଉତେନା ନେସ୍କରଂର ଯୁଗରେ ଆର ନିଆ ଜାଗାରେ ଯଦି ମୁଇଁ ହାଡ଼ା ମୋଡ଼ ଆୟମ ଖେଦା ଠୋର ଖେଦା ଖାନା ମେନେ ଆଇତୁ ନେବେ ଓ ୟା ସାକିଂ ଆଲେଆ ସମୟରେ ଏକାଦି କାନା ଇ ମେଥାମେ 4ଟା 5ଟା ଲେଖା ଚାଣ୍ଡୁ ସେନ ଯେନ୍ ପରେ ତେଇଁ ଆୟା ମେତ ମୁହଣା କହିଁ ଲେଲତେଦା ମା ସାକିଂ ଆଇମେ ନିଆଁ ବି କାଇଁ ଠୋଲ ନେଇ ଜାଗାର ଧାଡ଼ି ଅଛି କେ ଆଗେ 4-5ଟା ଚାଣ୍ଡୁ ସେନ ଯେନ୍ ପରେ ତେଇଁ ଠୋଲ ଯେ କେ ଆଗେ ମା ସାକିଂ ଜାଗାର ଧାଡ଼ି ଆପେ ଆର ନିଷ୍କରାଂ ଆଣ୍ଦି ବି କାହା ହୋଇଏ କେନା ଫୋନ୍ ତ ପେ ଜାଗାର ତ ନା ହନର ବଡ଼ ପେ ସେନ ତ ନା ଅଡ଼ା ବି ଆଣ୍ଦି ମାନତେ ଆଉ ଦେଖ ଅତେ ହେଲା ଯାହା ବି ହଉ ହାଡ଼ା ମଡ଼ କୁଆ ମାଣାନ୍ତେ ଆକୁଆ ଜମିଆ ନୁଇଆ ଫିଜିକାଲ କାମି ଆକୁଆ ଏଙ୍କା ତାଇକିନା ମେନ୍ତେ ଆକୁ 80-90 ବର୍ଷ ବି ବଞ୍ଚାଉ ତାନ୍ତିକିନା କିନ୍ତୁ ଆବୁଆ ନେସ୍କରା ଇନା ଜିନିଷଟା ବାନ ମେନ୍ତେ ଆବୁ ତିସିଂ ଆବୁ ଆୟୁକାଳ ବି ବେଶୀ ଦିନକା ତାଇକି ତେନା